ಪ್ರಸ್ತುತಕರ್ತಾ ಕಾಂಬೋ ಬುಕ್ಸ್ ಪವರ್ಡ್ ಬೈ ಗೃಹಸ್ಥಿ ಮಸಾಲಾ. ଟିକେ ବ୍ୟସ୍ତ ରହୁଛି ତ ସେଥିପାଇଁ ଇଟ୍ସ ଓକେ. ଆପଣ ଆସିଗଲେ ଭଲ ହେଲା. ସବୁ ଠିକ୍ ଅଛି ଡକ୍ଟର? ନୋ, ପେସେଣ୍ଟ ଆଦୌ କୋଅପରେଟ୍ କରୁନି. ଯେତେ ଯାହା ପଚାରିଲେ ବି କିଛି ଉତ୍ତର ଦେଉନି. ଆମେ ଅନେକ ଚେଷ୍ଟା କଲୁଣି, କିଛି ବି ରେଜଲ୍ଟ ମିଳୁନି. ତାହେଲେ ଏବେ କ'ଣ କରିବା? ମୁଁ ସେଇ କଥା ଭାବୁଛି. ସେ ଚୁପ୍ ରହିଲେ ଆମେ ଡିଟେଲ୍ସ ଜାଣିବା କେମିତି? ଆକ୍ସିଡେଣ୍ଟ କେମିତି ହେଲା, କାହିଁକି ହେଲା, ଡକ୍ଟର ହିସାବରେ ସେସବୁ କଥା ତ ମୋର ନିହାତି ଜାଣିବା ଦରକାର. ଆପଣ ଏବେ ପୁରାପୁରି ଭଲ ହେଇଗଲେଣି, ଆପଣଙ୍କର କୌଣସି ଅସୁବିଧା ନାହିଁ। ଦୁଇ ଦିନ ହେଲା ଆପଣ ଏଠି ଏକୁଟିଆ ଅଛନ୍ତି। ଆପଣଙ୍କ ଘର ଲୋକେ ଆପଣଙ୍କୁ ଖୋଜୁଥିବେ, ବ୍ୟସ୍ତ ହେଉଥିବେ। ଆମେ ଚାହୁଁଛୁ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ିଦେବୁ। କୁହନ୍ତୁ ଆପଣଙ୍କ ନାଁ, ଆପଣଙ୍କ ଘର କେଉଁଠି, ଆପଣ କହିଲେ ଆପଣଙ୍କୁ ଆମେ ସାହାଯ୍ୟ କରିପାରିବୁ। କୁହନ୍ତୁ। ମୋର କିଛି ବି ମନେ ନାହିଁ, କିଛି ମନେ ପଡ଼ୁନି। ଚେଷ୍ଟା କରନ୍ତୁ, ଭଲ କରି ଚିନ୍ତା କରନ୍ତୁ, ଦେଖିବେ ସବୁକିଛି ମନେ ପଡ଼ିଯିବ। ମୁଁ ନିଜେ କିଛି ମନେ ପକେଇବାକୁ ଚାହୁଁନି, ଯେତେବେଳେ କ'ଣ ମନେ ପଡ଼ିବ, ମୁଁ ତ ସବୁ କଥା ଭୁଲି ଯିବାକୁ ଚାହୁଁଛି। ମୋର କେହି ଦରକାର ନାହାନ୍ତି, ମୁଁ ଏକା ବଞ୍ଚିବାକୁ ଚାହେଁ। ମୋ ପିଲା ସହିତ, ମୋ ପିଲାର ସାହାରା ନେଇ ମୁଁ ବଞ୍ଚିବାକୁ ଚାହେଁ। ଦେଖ, ତମେ ଯିଏ ବି ହୁଅ, ତମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି। ୱି ଆର୍ ଏକ୍ସଟ୍ରିମଲି ସରି, ଚେଷ୍ଟା କରିବି ତମ ପିଲାକୁ ଆମେ ବଞ୍ଚେଇ ପାରିଲୁନି। ତମ ସାଥିରେ ଯେଉଁ ଦୁର୍ଘଟଣା ହେଇଥିଲା, ତାରି କାରଣରୁ ତମ ପେଟରେ ଥିବା ପିଲାଟା ନଷ୍ଟ ହେଇଗଲା। ଦିନ ଦେଖିବା ପାଇଁ ମୁଁ କମ୍ ପରିଶ୍ରମ କରିନି। ଏବେ ସେ ଘରର ଚାବିକାଠି ମୋ ହାତ ମୁଠାରେ। ଏବେ ସେ ଘରେ ମୋ ହୁକୁମ ଚାଲିବ। ସମସ୍ତେ ମୋ କଥାରେ ବସିବେ ଆଉ ଉଠିବେ। ରାଜ ମୋର, ରାଜ ମୁକୁଟ ବି ମୋର। ମୁ
ମୁଁ ତମ ଦୁଃଖ ବୁଝୁଛି, କିନ୍ତୁ ଭଗବାନଙ୍କ ଇଚ୍ଛା ପାଖରେ ଆମେ ସମସ୍ତେ ନିରବଦଷ୍ଟା। ତାଙ୍କ ଇଚ୍ଛା ବିରୁଦ୍ଧରେ ଆମେ କେହି ବି କିଛି କରିପାରିବେନି। ଯାହା ହେବା କଥା ତାହା ହେଇସାରିଛି। ସେ କଥା ବେଶୀ ଚିନ୍ତା କଲେ ଆପଣଙ୍କୁ ବେଶୀ କଷ୍ଟ ହେବ। ତମେ ଶୋଇଯା, ତମର ରେଷ୍ଟ ନେବା ନିହାତି ଜରୁରୀ। କ'ଣ କରିବା ଡକ୍ଟର, ସେ ତ ତାଙ୍କ ନାଁ ଠିକଣା କିଛି କହୁନାହାନ୍ତି। ଆମେ ତାଙ୍କୁ ତାଙ୍କ ଘରେ କେମିତି ପହଞ୍ଚାଇବା? ସମ୍ରାଟ, ଅତି କମ୍ରେ ସେ ଆଉ ଦୁଇ ଦିନ ହସ୍ପିଟାଲରେ ନିହାତି ରହିବା ଦରକାର। ଦେଖିବା ତା ଭିତରେ ସେ ଯଦି କିଛି କହିପାରନ୍ତି। ଓକେ ଡକ୍ଟର। ଆଉ ଗୋଟେ କଥା, କ'ଣ କହିବେ ନ କହିବେ ସେ ଗ୍ୟାରେଣ୍ଟି କେହି ଦେଇପାରିବେନି। ହୁଏତ ଦୁଇ ଦିନ ଭିତରେ ସେ ଠିକ୍ ହେଇଯିବେ, କିନ୍ତୁ ନା କି ଠିକଣା କହିବେ ନ କହିବେ ସେ କଥା ସମୟ କହିବ। ତା ମାନେ ଦୁଇ ଦିନଟା ଦୁଇ ମାସ ହେଇପାରେ କି ତାଠାରୁ ଅଧିକ ବି ହେଇପାରେ। ଓ ଗଡ୍, ଏତେଦିନ ଯାଏ ରହିବେ କେଉଁଠି? କିଏ ତାଙ୍କ କଥା ବୁଝିବ? ବ୍ୟସ୍ତ ହୁଅନ୍ତୁନି, ପେସେଣ୍ଟର ଦେହ ସମ୍ପୂର୍ଣ୍ଣ ଭଲ ହେଇଗଲେ ତା ମାନସିକ ଅବସ୍ଥାରେ ପରିବର୍ତ୍ତନ ଆସିବ, ଆଉ ସେ ସମ୍ପୂର୍ଣ୍ଣ ସବୁ କଥା କହିବ। ଆପଣଙ୍କୁ କ'ଣ କହିବି, ଏକଥା କହିବି, ମୋ ଘର ଲୋକ ମୋତେ ମାରିବାକୁ ଷଡ଼ଯନ୍ତ୍ର କରିଥିଲେ। ମୋର ଜଣେ ସୌତୁଣୀ ଅଛି ଯେ ସବୁବେଳେ ମୋତେ ମାରିବାକୁ ଚାହୁଁଛି। ଆଜି ମୋର ଯାହା ଅବସ୍ଥା ସେ ସବୁ ପାଇଁ ସେ ଦାୟୀ। ନା, କିଛି କହିବା ଦରକାର ନାହିଁ, ମୋ ଦେହ ଠିକ୍ ହେଇଯାଉ, ମୁଁ ନିଜେ ଯିବି, ନନ୍ଦିନୀକୁ ନିଜେ ଯାଇ କୈଫତ ମାଗିବି। ଆଉ ଖାଇବାକୁ ଇଚ୍ଛା ନାହିଁ। କ'ଣ ହେଇଛି ମୂଷା, ଆପଣ ଆଜି ଠିକ୍ ସେ ଖାଉନାହାନ୍ତି, ଦ୍ୱିପହରେ ବି ବହୁତ କମ୍ ଖାଇଲେ। ତୁ ସେ କଥା ବୁଝିପାରିବୁନି ଅପର୍ଣ୍ଣା, ଆରେ ମୋ ନାତୁଣୀ ପରା ଘରକୁ ଆସୁଛି, ଏଇ କୋଚରେ ମୋତେ ଆଉ ଭୋକ ବି ନାହିଁ। ଏ ବୁଢ଼ା, ତୁ କାହିଁକି ମାଗଣାରେ ଖୁସି ହେଉଛୁ? ଇଏ ଖୁସି ତ ମୋ ମା ହେବା କଥା, ନାତୁଣୀ ତାର ଆସିବ। ବାପା ଠିକ୍ କହୁଛନ୍ତି, ମତେ ଏବେ କହୁନି। ଦେଖ, ଇଏ ବି ଆରକ ବେହିଆ, କିଏ ବଇଁଶୀ କୃଷ୍ଣ ବଜାଉଛନ୍ତି, ଚନ୍ଦ୍ରସେଣା ଫୁଁ ଫୁଁ କରୁଛି, ମଞ୍ଜି ପୋତିଲା କିଏ, ଫଳ ଦେଖି କୁରୁଳୁଛନ୍ତି କିଏ। କ'ଣ ଭାବୁଛ ପାର୍ଥ? ଫଳ ନାହିଁ ମାନେ ଅପେକ୍ଷାର ଫଳ କେତେ ମିଠା, ସେଟା ମୁଁ ଏବେ ଦେଖୁଛି। କେତେ ଦିନ ପରେ ଘରକୁ ଖୁସି ଫେରିଲା ନାଇଁ ମୂଷା, ଅରୁର ଝିଅଟିଏ ହେଲା, ଆହା କି ଆନନ୍ଦ, ପରମ ଆନନ୍ଦ। ମୁଁ ତ ଭାବୁଛି କାଲି ଏ ଘରେ ଗୋଟେ ଜୋରଦାର ଧମାକାଟେ ହବ, ବୁଝିଲ? ଧମାକା ମାନେ ବିଗ୍ ଧମାକା ହବ, ବିଗ୍ ଲୋକର ନାତୁଣୀ, ବିଗ୍ ଧମାକା। ମାଉସୀ, କାଲି ମୁଁ ଶୀଘ୍ର ଘରୁ ବାହାରିଛି, ଯେତେ ଜଲ୍ଦି ହବ ଆମେ ଫେରି ଆସିବୁ। ତୁ ଭାତ ଟାଇମ୍ରେ ଯିବୁ ଆରୁ, ମତେ ବି ଟେଲ୍ କରିବୁ, ମୁଁ ସକାଳେ ଉଠି ଯାଇଥିବି, ତୋ ସାଥିରେ ମୁଁ ବି ଗୋ। ସତ୍ୟ ମାମା, ତୋ କଥା ତ ଆମେ ବୁଝିଗଲୁ, କିନ୍ତୁ ତୁ ମଝିରେ ମଝିରେ ଏମିତି ଇଂଲିଶ କାହିଁକି କହୁ, ଆମେ କିଛି ବୁଝିପାରୁନୁ। କଥା କ'ଣ କି, ଇଂଲିଶରେ ମୁଁ ଲର୍ନ କରୁଛି, ଆଜିକାଲି ଯୁଗ ଯାହା ହେଲାଣି, ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶିବାକୁ ହେଲେ ସ୍ପିକ୍ ଇଂଲିଶ ଦରକାର ନା, ସେଇଥିପାଇଁ। ଆରେ ଠିକ୍ ଅଛି ଠିକ୍ ଅଛି, ଇଂଲିଶ କହିବା ଶିଖିବା ଭଲ କଥା, ହେଲେ ଠିକ୍ ଢଙ୍ଗରେ କହିବା ଦରକାର ନା। ତୁ ଯେମିତି ଇଂଲିଶ କହୁଛୁ ନା, ମୋ ନିଜର ହାର୍ଟ ଆଟାକ୍ ହେଇଯିବ। ହ୍ୱାଟ୍ ଭାଇ, ସ୍ଲୋଲି ସ୍ଲୋଲି ହେଇଯିବ ନା। ହଉ ହଉ ହଉ, ଆମେ ସମସ୍ତେ ତୋ ପାଖରୁ ଇଂଲିଶ ଶିଖିବୁ ହେଲା। ୟୁ ଜୋକ୍ ନା ଭାଇ, ବଟ୍ ମୁଁ ସିରିୟସ୍, ନୋ ଜୋକ୍, ଓନ୍ଲି ଇଂଲିଶ ହେଲା। ବାବା, ମୋର ଏବେ ଖାଇବା ଫିନିଶ, ମୁଁ ଚାଲିଲି, ସ୍ଲିପ୍ କରିବି, କାଲି ମର୍ଣ୍ଣିଂରୁ ମୋର ପୁଣି ଉଠିବାର ଅଛି। ମାଉସୀ, ତମେ କାହିଁକି ଯିବ, ମୁଁ ଏକା ଯାଉଯିବି। ମାଉସୀ, କାଲି ଘରେ କେତେ କାମ, ତମର ରହିବା ନିହାତି ଦରକାର।
ঠিক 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 অপর্ণা অপর্ণা ঠিক কথা কইছি এ কাম গুড়াক বুড়ি মানুষ বেশি অভিজ্ঞতা না অপর্ণা মানুষ কী ঘরে রয়েবে মানে কী রয়েবে সে হসপিটাল কী যাবে মা তো অসুবিধা কম অনেক সে যাবে জানতু জান দেখ কি মুচুকুন্দা হস ইয়ে কোণ নিজকে ষোল বয়সী ভাবুছি না কোণ বা অরু যদি যাওয়া চাহুচি একা যাও ঘরে এমনি অনেক কাম তুমি মানে কী জাণব মু এবে কোন সমুদ্রে চিত্ত হরা দৌছি খুব শীঘ্র মু বিগ লোক হেবি তাহলে আউ ওয়ার্ক নুহে কেবল আরাম করিবি আজি মতে তুমি মানে কাম করছ তো হও হও ল করনা তো যদি মো চাকরাণী ন হইছু মাই নেম সত্যভাম নট কাকা সে স্ত্রী লোকঙ্ক অবস্থা দেখল তো পিলাটা নষ্ট হয়ে যাচ্ছে শুনে সে কেমন পাগল ভাবে পাটি করলে আরে তা জায়গার আউ যে সে সেমতি করতা কি জানে ইয়াপরে সে কম করবে সে যা করিব করু তা ঘরে যাই করু তাকে তা ঘরে পৌঁছাই দেলে আম কাম শেষ মানুষ টিকে শান্তি নিঃশ্বাস মারিব মতো লাগুনি কাকা সে তাঙ্ক ঘরক যাবে সে মেডিকাল রু পুনি এটিকে আসিব তা কোন হাও কিছু রাস্তা নেই কাকা তো মুন্ড খারাপ হয়ে গেল না কোন আরে সে কাহা ঝিও কাহা স্ত্রী কিছু জড়া নাই পর লোক ঘরে রাখবা তো এই কথা কৌছু কোন করিবা তুমি কহুন মেডিকাল রু সিধা নেই তা ঘরে ছাড় দেওয়া কাকা সে তো এ যাই কিছু কহু না সে তাঙ্ক ঘরে আড্রেস কহিলে সিনা আমি নি তাঙ্কু ছাড় দেবা অপেক্ষা কর সে সবু কহিব তেবে তো সবু সমস্যার সমাধান হয়ে যাব ও কথা শুন সবনাস এইটা প্রথম আউ শেষ ইয়া পরে তোর এমিতি ভুল যেমিতি আউ কেবে ন হুয়ে কাহার কোন হেলা আগ বাহারি পড়িব পর কথা বুঝিব পে এতে আগ নিজ জীবন কেবে সজাড়িব কাকা মো পাখরে কোনটা এমতি অসজাড়াই রয়েছে যে মু সজাড়িবি ঈশ্বর তো সবু নেই গলে না সেই কূলরে মতো কে অপেক্ষা করেছি না এই কূলর মো সহ যাওয়া কে মো সহ অজর না হলা না যদি আহুলা মারিয়া শক্তি অনেক অন্যকে পারি করেদেলে ক্ষতি কম নিজ আখির লুহক অন্য ওঠর হস ভিতরে ঘোড়াই রাখলে কিছু তো খুশি মিলব সেইপা ভাবিছি যেতদিন যাই বঞ্চবি অন্য বঞ্চবি মো দেহটা ভাল লাগুনি মো রুম কু যাচ্ছি তুমি খাই দিয়ে শুয়ে পড়ো তু সমস্ত কথা ভাবুছু কে জড়ে থাকে তো কথা ভাবু থাকা আজি আমি ঘরকে যা বাপা আসবে আপনার আজ বহু খুশি জমা পড়ছেন ম্যাডাম ঘরক যাচ্ছেন বলে খুশি নুহ বহু খুশি সাথি ঘরের উত্তরাধিকারী নিয়ে যাবে ঘরে সমস্তে অপেক্ষা বি করবে বুঝিপারছেন তো সিস্টার সবুঠার বেশি খুশি আপনার ঝিওর বাপা হবে ইউ আর রাইট সিস্টার আরে
ତମେ ବାହାରି ସାରିଲଣି? ମୁଁ ବି ସବୁ କାମ ସାରିଦେଇଛି, ଚାଲ ଘରକୁ ଯିବା, ଘରେ ଆମକୁ ସମସ୍ତେ ଅପେକ୍ଷା କରିଥିବେ। ଚାଲ ଆସ। ଚାଲ ଆମେ ଘରକୁ ଯିବା। ଟିକେ କଷ୍ଟ ହବ ମ୍ୟାଡ଼ାମ, କ'ଣ କରିବା, ତମର ଗୋଟେ ଟେଷ୍ଟ କରିବା ନିହାତି ଜରୁରୀ। ମୁଣ୍ଡରେ ଯେମିତି ଇଞ୍ଜୁରୀ ହେଇଛି ସିଟି ସ୍କାନ୍ ତ କରିବାକୁ ପଡ଼ିବ। ହଁ, ନର୍ସ ତୁମକୁ ନେଇଯିବେ, ସ୍କାନ୍ ସରିବା ପରେ ପୁଣି ନେଇ ଆସିବେ। ମୋ ସାଥିରେ ଏମିତି ଖେଳ କାହିଁକି ଖେଳୁଛ ଭଗବାନ? ଥରେ ମରୁ ମରୁ ବଞ୍ଚିଗଲି, ମରଣ ମୁହଁରେ ମୋତେ ଘରକୁ ଫେରେଇଲ। ଯଦି ପୁଣି ଥରେ ଅର୍ଜୁନଙ୍କ ପାଖରୁ ମୋତେ ଦୂରେଇବାର ଥିଲା, ତେବେ ଘରକୁ ଫେରୁଥିଲ କାହିଁକି? ଭାବୁଥିଲି ପିଲାକୁ ସାଥିରେ ନେଇ ଘରକୁ ଫେରିବି, ଅର୍ଜୁନଙ୍କ ପାଖକୁ ଫେରିବି, କେମିତି ଯିବି ଏବେ, କେମିତି କେମିତି ଯିବି ତାଙ୍କ ପାଖକୁ, କୋଉ ମୁହଁ ନେଇଯିବି, କେମିତି କହିବି ତାଙ୍କ ପିଲା ଏ ଦୁନିଆରେ ନାହିଁ? ଏ କଥା ଶୁଣିଲେ ସେ କେମିତି ସହିବେ? ବାପରେ ବାପ, ଏ ଘରର ସାଜସଜ୍ଜା ଦେଖି ଭାଇ କେହି ବି ଅନୁମାନ କରି କହିପାରିବେ ଯେ ତମେ ଆଜି କେତେ ଖୁସି? ସେ କଥା ତ ମୁଁ ଆଗରୁ ଜଣେଇ ସାରିଛି, ମୁଁ ଖାଲି ଖୁସି ନୁହଁ, ବହୁତ ଖୁସି। ହଁ ଦେଖିବ ଭାଇ, ୟା ପରେ ନନ୍ଦିନୀ ନିଶ୍ଚୟ ବଦଳିଯିବ। ୟେସ୍ ୟେସ୍, ମୋର ବି ବିଲିଭ୍ ଅଛି ସେ ନିଶ୍ଚୟ ଚେଞ୍ଜ ହେଇଯିବ। ମତେ ଲାଗୁଛି ସେମାନେ ଆସିଗଲେ ବୋଧେ। ହଁ ତ, କମ୍ କମ୍, ମୋ ସାଙ୍ଗରେ ସମସ୍ତେ କମ୍। ରୁହ, ତମ ସମସ୍ତଙ୍କୁ ମୁଁ ଆଗରୁ କହିଦଉଛି, ମୋ ନାତୁଣୀକୁ ସର୍ବପ୍ରଥମେ ମୁଁ କୋଳକୁ ନେବି। ହଁ ଓକେ, ତମ କଥା ହବ, ଏବେ କମ୍। କିଏ, ମୁଁ କ'ଣ କରିବି? ଆଶ୍ଚର୍ଯ୍ୟ, ମେନ୍ ଲୋକଟା ମୁଁ, ମତେ କେହି ପଚାରୁନାହାନ୍ତି। ଛାଡ଼, ହାତୀ ଜଙ୍ଗଲରେ ବୁଲୁ କି ଗାଁରେ ବୁଲୁ, ସିଏ ତ ରାଜାଙ୍କର ନା, ମତେ କେହି ପଚାରୁନାହାନ୍ତି ତ। ମୋର ଢୋ ମୋ ଆଖି ଧୋକା ଖାଇଲାନି ତ, ମୁଁ ଯାହା ଦେଖିଲି ସତ ମିଛ? ଅର୍ଜୁନ ନନ୍ଦିନୀ ସହ ଖୁସିରେ ଯାଉଥିଲେ, ନନ୍ଦିନୀ ପିଲାକୁ କୋଳରେ ଧରି ପାଞ୍ଚ ଛଅ ଦିନ ଭିତରେ ମଣିଷ କ'ଣ ଏତେ ବଦଳି ଯାଇପାରେ? ତେବେ କ'ଣ ମୋତେ ମାରିବା ପାଇଁ ନନ୍ଦିନୀ ସହିତ ଅର୍ଜୁନ ମିଶି ଏ ପ୍ଲାନ୍ କରିଥିଲେ? ମୋ ପଛରେ ନନ୍ଦିନୀ ନଥିଲା, ଅର୍ଜୁନ ଠିଆ ହେଇଥିଲେ, ତାହେଲେ ନନ୍ଦିନୀ ମୋତେ ଧକ୍କା ମାରିଲା କେମିତି? ଅର୍ଜୁନ କ'ଣ ସବୁ ଦେଖି ଚୁପ୍ ରହିଲେ? ମୋତେ ମାରିବା ପଛରେ ଅର୍ଜୁନଙ୍କର ଆଉ ପ୍ଲାନ୍ ନଥିଲା ତ?
କଥା କୁହ। ଫାଷ୍ଟ ଆମେ ଆମ କୁନି କୁଣିଆକୁ ବନ୍ଦାପନା କରିସାରୁ ଆଉ ତାକୁ ୱେଲକମ୍ କରିସାରୁ, ତାପରେ ଘରକୁ ଏଣ୍ଟ୍ରି କରିବ। ବାପା ସବୁ ବନ୍ଦୋବସ୍ତ କରିଛନ୍ତି, ଝିଅ ପ୍ରଥମ ଥର ଘରକୁ ଆସିବ ବୋଲି ବାପା ବହୁତ ଖୁସି। ଭଗବାନଙ୍କ ଫ୍ଲାୱାର, ତମମାନଙ୍କୁ ହାପି ରଖିବେ ଆଉ ତମ ଝିଅକୁ ବି। ଏବେ ଭିତରକୁ ଆସ। ଦିଅ ଦିଅ ଦିଅ, ମତେ ଝିଅକୁ ଦିଅ। ମୁଁ ଆକୁ ନେଇ ତା ଜେଜେମା ଆଉ ସାନ ମା ସହିତ ପରିଚୟ କରିଦେବି। ତମମାନେ କଥାବାର୍ତ୍ତା ହୁଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆଜି ଯଦି ପୂର୍ବୀ ଏ ଘରେ ଥାଆନ୍ତା, ଦେଖିକି ବହୁତ ଖୁସି ହେଇଥାନ୍ତା।